ନ୍ୟୁୟର୍କରେ ଓଡ଼ିଶାର କୀର୍ତ୍ତିରାଜି ଟାଇମ୍ ସ୍କୋୟାରରେ ଉନ୍ମୋଚନ ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିର ଚକ୍ର। ବିଦେଶରେ ଝଲସୁଛି ଓଡ଼ିଆ ଐତିହ୍ୟ ଗାଥା। ଚକ୍ର ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ସେଫ୍ ବିକାଶ ଖାନ୍ନା। ଭାରତର ସ୍ୱାଧୀନତା ଦିବସରେ ପ୍ରସିଦ୍ଧ ସେଫ୍ ବିକାଶ ଖାନ୍ନା ଆମେରିକାର ନ୍ୟୁୟର୍କରେ ଥିବା ଟାଇମ୍ ସ୍କୋୟାରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଚକ୍ର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଓଡ଼ିଶା ଲଳିତଗିରିର ଅନେକ କାରିଗର ଏହି ପ୍ରତିମୂର୍ତ୍ତିକୁ ସେମାନଙ୍କ ହାତରେ ନିର୍ମାଣ କରିବା ପାଇଁ ମାସ ମାସ ଧରି କାର୍ଯ୍ୟ କରିଛନ୍ତି। ଭାରତର ପାଞ୍ଚ ଜଣ କାରିଗର ଦିନ ରାତି ପାଞ୍ଚ ମାସ କାର୍ଯ୍ୟ କରି ଏହାକୁ ସମ୍ପାଦନ କରିଛନ୍ତି। ଚକ୍ରମୂର୍ତ୍ତିର ଆକାର 8 ଫୁଟରେ 6 ଫୁଟ ଏବଂ ଏହାର ଆନୁମାନିକ ଓଜନ 1800 କିଲୋଗ୍ରାମ। ଟାଇମ୍ ସ୍କୋୟାରରେ ଚକ୍ର ପ୍ରଦର୍ଶନ ମାଧ୍ୟମରେ କେବଳ ଭାରତର ସମୃଦ୍ଧ ସଂସ୍କୃତି ପାଳନ ହୋଇନାହିଁ, ବରଂ ଦୁଇ ଦେଶ ଆମେରିକା ଏବଂ ଭାରତକୁ ବାନ୍ଧି ରଖିଥିବା ଚିରସ୍ଥାୟୀ ବନ୍ଧୁତାକୁ ମଧ୍ୟ ପାଳନ କରିଛି। ଏହି ମୂର୍ତ୍ତି ଏକ ସପ୍ତାହ ପାଇଁ ଟାଇମ୍ ସ୍କୋୟାରରେ ପ୍ରଦର୍ଶିତ ହେବ, ଯାହା ପର୍ଯ୍ୟଟକଙ୍କୁ ଚକ୍ର ପ୍ରତିନିଧିତ୍ୱ କରୁଥିବା ଆକର୍ଷଣୀୟ ଇତିହାସ ଏବଂ ପ୍ରତୀକ ସହିତ ଜଡ଼ିତ କରିପାରିବ। ଏହା ପୂର୍ବରୁ ଜାପାନରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପ୍ରସ୍ତୁତ କରିଥିଲେ କୋଣାର୍କ ଚକ୍ର। ସେଠାରେ ବିକାଶ ଖାନ୍ନା ଏହି ଚକ୍ର ଦେଖି ଆତ୍ମବିଭୋର ହୋଇପଡ଼ିଥିଲେ। ଏବେ ଟାଇମ୍ ସ୍କୋୟାରରେ ଏହି ଚକ୍ରର ଲୋକାର୍ପଣ ନେଇ ବେଶ୍ ଖୁସି ଅଛନ୍ତି ବୋଲି କହିଛନ୍ତି ବିକାଶ ଖାନ୍ନା। ପାଞ୍ଚ ବର୍ଷ ଧରି ନ୍ୟୁୟର୍କ ସହରକୁ ଚକ୍ରମୂର୍ତ୍ତି ଆଣିବା ପାଇଁ କାର୍ଯ୍ୟ କରୁଥିବା ଶ୍ରୀ ଖାନ୍ନା ଏକ ଗଣମାଧ୍ୟମକୁ କହିଛନ୍ତି ଯେ ଟାଇମ୍ ସ୍କୋୟାରରେ ଏହି ମୂର୍ତ୍ତି ଉନ୍ମୋଚନ ହେବା ତାଙ୍କ ପାଇଁ ଏକ ସ୍ୱପ୍ନ ସାକାର ଏବଂ ଭାବପ୍ରବଣ ମୁହୂର୍ତ୍ତ ଅଟେ। ବିଶ୍ୱ ଐତିହ୍ୟରେ କୋଣାର୍କ ଚକ୍ରର ସ୍ୱତନ୍ତ୍ର ସ୍ଥାନ ରହିଛି। ଭାରତ ସରକାର ଏବଂ ଇଣ୍ଡୋ ଆମେରିକାନ୍ ଆର୍ଟସ୍ କାଉନସିଲ୍ର ସହଯୋଗ ପାଇଁ ଏହା ସମ୍ଭବ ହୋଇଛି। ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ ସହ ଓଡ଼ିଶୀର ମଧ୍ୟ ଝଲକ ଦେଖୁଥିଲା ନ୍ୟୁୟର୍କ। ଏହାସହ ବନ୍ଦେ ମାତରମ୍, ଭାରତ ମାତା କି ଜୟ ଆଦି ଧ୍ୱନିରେ କମ୍ପିଥିଲା ପୁରା ଟାଇମ୍ ସ୍କୋୟାର। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟାଇମ୍ ସ୍କୋୟାରରେ ସ୍ଥାନିତ ହୋଇଥିବା ସୂର୍ଯ୍ୟ ମନ୍ଦିରର ଚକ୍ରର ଭିଡ଼ିଓକୁ ଓଡ଼ିଶାର ଗର୍ବ ବୋଲି ଲେଖି ସାମାଜିକ ଗଣମାଧ୍ୟମରେ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।